ଥିଲା। ତାର ଗୋଟିଏ କୁନି ବାଛୁରୀ ଥିଲା। ତାକୁ ସେ ଭାରି ଗେଲ ବସରରେ ବଢ଼ାଇଥିଲା। ସବୁଦିନ ବଣକୁ ଚରିବାକୁ ଯିବା ପୂର୍ବରୁ ତା ବାଛୁରୀକୁ ପେଟେ କ୍ଷୀର ପିଆଇ ଯାଏ। ପୁଣି ସନ୍ଧ୍ୟା ବେଳକୁ ଫେରି ତାକୁ କ୍ଷୀର ଖୁଆଏ। ବାଛୁରୀଟି ମଧ୍ୟ ତା ଫେରିବା ବାଟକୁ ଚାହିଁ ରହିଥାଏ। ଦିନେ ସନ୍ଧ୍ୟାବେଳେ ବଉଳା ବଣରୁ ଘରକୁ ଫେରୁଥିଲା। ବାଟରେ ଗୋଟିଏ ବାଘକୁ ଦେଖିଲା। ଏ ବଉଳା ଗାଈ, କୁଆଡ଼େ ଯାଉଛୁ? ମୁଁ ଆଜି ତୋତେ ଖାଇବି। ବଉଳା ତାକୁ ବହୁତ ନେଉରା ହୋଇ ଛାଡ଼ିଦେବାକୁ କହିଲା, ହେଲେ ବାଘ ତା କଥା ଶୁଣିଲା ନାହିଁ। ଶେଷରେ ବଉଳା କହିଲା, ତୁମେ ମୋତେ ଖାଇଲେ ମୋର ଦୁଃଖ ନାହିଁ, ହେଲେ ଘରେ ମୋର କଅଁଳା ବାଛୁରୀଟିଏ ଅଛି। ସେ ମୋ ବାଟକୁ ଚାହିଁ ବସିଥିବ। ମୋତେ ଟିକିଏ ଛାଡ଼ିଦିଅ। ମୁଁ ତାକୁ କ୍ଷୀର ପିଆଇ ଟିକିଏ ବୁଝାଇ ଦେଇ ତୁମ ପାଖକୁ ପୁଣି ଫେରି ଆସିବି। ନହେଲେ ସେ ମୋ ବାଟକୁ ଚାହିଁ ଚାହିଁ ବହୁତ କାନ୍ଦିବ। ଏ କଥା ଶୁଣି ବାଘ ମନରେ ଦୟା ହେଲା। ସେ ବଉଳାକୁ ଛାଡ଼ିଦେଲା। ବଉଳା ଯେ ପୁଣି ତା ପାଖକୁ ଫେରି ଆସିବ ଏ ବିଶ୍ୱାସ ତାର ନଥିଲା। ବଉଳା ଘରକୁ ଫେରି ତା ଛୁଆକୁ ପେଟେ କ୍ଷୀର ଖୁଆଇଲା। ତାକୁ ବହୁତ ଗେଲ କଲା। ତା ମୁହଁ ଚାହିଁ ଆଉଁସି ଦେଇ କହିଲା, ତୁ ମୋ ପାଇଁ ମନ ଦୁଃଖ କରିବୁ ନାହିଁ। ମୋ ବାଟକୁ ଚାହିଁ ବସିବୁ ନାହିଁ। ମାଲିକ ଯାହା ଦେବେ ମନ ଖୁସିରେ ଖାଇବୁ। ଅଝଟ ଜମା ହେବୁନି। ତୋ ସହ ମୋର ଆଉ ଦେଖା ହେବ ନାହିଁ। ଆଜି ଆସିବା ବାଟରେ ବାଘ ମୋତେ ମାରି ଖାଇ ଦେଇଥାନ୍ତା, ହେଲେ ମୁଁ ତୋ କଥା କହି ଆସିଛି। ପୁଣି ମୋତେ ତା ପାଖକୁ ଫେରି ଯିବାକୁ ହେବ। ଧନରେ ମୁଁ ଯାଉଛି। ବଉଳାକୁ ଧରି ତା କୁନି ବାଛୁରୀଟି ବହୁତ କାନ୍ଦିଲା। ବଉଳା କାନ୍ଦି କାନ୍ଦି ପୁଣି ବାଘ ପାଖକୁ ଫେରିଗଲା। ବଉଳାର ଏପରି ସଚଟପଣିଆ ଦେଖି ବାଘ ଭାରି ଖୁସି ହେଲା। ତାକୁ ନ ଖାଇ ଛାଡ଼ିଦେଲା। ମନ ଖୁସିରେ ବଉଳା ତା ଛୁଆ ପାଖକୁ ଫେରି ଆସିଲା। ମାନେ এই ଗପରେ ତୁମେମାନେ କ'ଣ ଶିଖିଲ? ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ଏବଂ ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।